ପ୍ରଶାନ୍ତ ଶତପଥୀ, ସିଏ ହେଲା ବାବାଜୀ ନନା, ତାଙ୍କର ତିନି ଭାଇ। ତାଙ୍କ ବାପାଙ୍କ ନାଁ ହେଲେ ଲେଟ୍ ମୃତ୍ୟୁଞ୍ଜୟ ଶତପଥୀ। ମୋ ବାପାଙ୍କ ସାଙ୍ଗରେ ଅତି କ୍ଲୋଜ୍। ମୁଁ ପରିବାର ହିସାବରେ ଆମର ଅତି ସମ୍ପର୍କ ଭଲ। କିନ୍ତୁ ପିଲାଟି ବହୁତ ଶାନ୍ତ, ମେଳାପି, ସମସ୍ତ ସାଙ୍ଗରେ ମିଶେ, ସମସ୍ତ ସହିତ ସିଏ ମିଶିକି ଚାଲେ ଏବଂ ଖୁସି ଆସି ମଜୁସ ପିଲା। ଖେଳିବାରେ ଭାରି ମହତ୍ଵ, ଖେଳିବା ପାଇଁ ବି ସେ ଭାରି ଖେଳିବା, କ୍ରିକେଟ ଖେଳରେ ବହୁତ ସମୟ ଲାଗେ। ପିଲାଟି ଚାକିରି କରିଥିଲା ସିପେଟରେ ଏବଂ ସମସ୍ତ ସାଙ୍ଗରେ ମେଳାପି। ସେ କାହାରି ସାଙ୍ଗରେ ତାର ଦ୍ୱନ୍ଦ୍ୱ ନାହିଁ, ବିଶୃଙ୍ଖଳା ନାହିଁ ଏବଂ କୌଣସି ପ୍ରକାର ଅହଙ୍କାର ଗୁଣ ତା ପାଖରେ ନଥିଲା। ବହୁତ ସୁନ୍ଦର ପିଲା, ବଢ଼ିଆ ପିଲା। ତାଙ୍କ ମିସେସ୍ ଜଣେ ସଦର ବ୍ଲକର ଚାକିରି କରୁଛନ୍ତି, ସିଏ ବି ବହୁତ ଭଲ ମିସେସ୍ ଗୋଟେ ଏବଂ ଭଲ ପରିବାର ତାଙ୍କର, ବହୁତ ଭଲ ପିଲା। ହଁ, ସିଏ ସେମିତି ସହଯୋଗ କରେ, ସବୁ କାର୍ଯ୍ୟରେ କରେ। ତାଙ୍କ ବିଶେଷ କରି ଭାଇମାନଙ୍କ ଭିତରେ ଭଲ ବୁଝାମଣା, କଥାବାର୍ତ୍ତା ହୁଅନ୍ତି ସବୁ। ମୁଁ ଯେତେବେଳେ ଆସେ ତାଙ୍କ ଘରକୁ ଦେଖେ, ସେ ବଡ଼ ନନାଙ୍କୁ ସବୁ କଥା ପଚାରେ ସକାଳୁ ଉଠିକି। ହଁ, ସେ ବହୁତ ତାଙ୍କ ତିନି ଭାଇକି ତିନି ଭାଇ ଭିତରେ ଭଲ ବୁଝାମଣା, ଭଲ କଥାଭାଷା ହୁଅନ୍ତି, ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ରହିଛି। ମୁଁ ବହୁତ ଥର ଅନୁଭବ କରିଛି, ମୁଁ ଆସିଛି ତାଙ୍କ ଘରକୁ, ମୁଁ ନିଜେ ଦେଖିଛି। ଏହା ହେଉଛି ଘଟଣା। ପିଲାଟି ବହୁତ ବଢ଼ିଆ ପିଲା ଥିଲା ଆଜ୍ଞା। ଗାଁ ଲୋକମାନେ ବି ତା ପାଇଁ ସମସ୍ତେ ଆଜି ଦୁଃଖିତ। ଏ ଅଞ୍ଚଳର ସବୁ ପିଲା, ସାଙ୍ଗସାଥି ଯେଉଁମାନେ ମିଶନ୍ତି ତା ସାଙ୍ଗରେ ଯିଏ ସମୟ କାଟିଛନ୍ତି, ସମସ୍ତେ ଦୁଃଖିତ। ସମସ୍ତେ ଫୋନ୍ କରୁଛନ୍ତି, ବୁଝୁଛନ୍ତି, ସୋସିଆଲ ମିଡ଼ିଆରେ ଦେଉଛନ୍ତି ଯେ ଆମ ସାଙ୍ଗରେ ଫଟୋ ଉଠେଇକି ଛାଡ଼ୁଛନ୍ତି ଯେ ଆମେ ଏଇ ଦିନ ଥିଲୁ ସାଙ୍ଗରେ, କିଏ କେଉଁଠି କାହା ସାଙ୍ଗରେ କେତେବେଳେ ବସିଥିଲେ, ଖାଇଥିଲେ, ଖୁସି ହେଇଥିଲେ। କିଛି ଦିନ ତଳେ ଡଷ୍ଟବିନ୍ ପିକ୍ଚରରେ ଯେଉଁ ପପୁ ପମ୍ପମ୍ ଆସିଥିଲା, ସେ ସେଦିନ ଫିଲ୍ମ ଦେଖିବା ପାଇଁ ଯାଇଥିଲେ। ସେଠି ବି ସେ ତାଙ୍କର ମିଡ଼ିଆ ଭାଇଙ୍କ ସାମ୍ନାରେ ବାଇଟ୍ ଦେଇଛନ୍ତି ଯେ ଫିଲ୍ମଟି ଭଲ, ବଢ଼ିଆ, ପରିବାରକୁ ନେଇକି ଆସୁଛନ୍ତି। ସିଏ ବି ସୋସିଆଲ ମିଡ଼ିଆରେ ଚାଲିଛି। ତେଣୁ ସେ ପିଲାଟି ମେଳାପି, ସମସ୍ତେ ଭଲ ପାଆନ୍ତି ତାଙ୍କୁ। ସେ ପିଲା ସମସ୍ତ ସାଙ୍ଗରେ ମିଶନ୍ତି, ବହୁତ ବଢ଼ିଆ ପିଲା। ମୁନ୍ନା ବୋଲି ତାକୁ ଡାକନ୍ତି, ମୁନ୍ନା, ବୁନ୍ନା, ବାବାଜୀ ନନା। ହଁ, ବହୁତ ଭଲ ପିଲା ଥିଲା ଆଉ ବହୁତ ଶାନ୍ତଶିଷ୍ଟ ବି, ଆଉ ଭଲ ଲେକ୍ଚରଟେ ଥିଲା ନା ସେ, ଭଲ ମାଷ୍ଟର ଥିଲା ସେ। ତା ବଡ଼ ଭାଇର ମୋ ଭାଇ ସାନ ଭାଇ ସାଙ୍ଗ, ସେଥିପାଇଁ ଏ ମୁଁ ଆସିଲିଣି ଆଙ୍କ ମାନେ ଆଙ୍କ ଘର ସାଙ୍ଗରେ ବହୁତ ବର୍ଷ। ଛୋଟ ଥିଲା ସେ, ମୁଁ ଆସିଲିଣି ଆଙ୍କର। ସେ ବହୁତ ସାନ। ହଁ, ମୁଁ ଆସିଥିଲି ତାଙ୍କ, ମୋର ଅଛି ନା ପାର୍ଲର ଫାର୍ଲର ଅଛି ନା, ସେ ସଜେଇତେ ଆସିଥିଲି ତ। ସେ ବହୁତ ବ୍ୟବହାର ଭଲ ଥିଲା। ହଁ, ଭଲ କଥାବାର୍ତ୍ତା ତାଙ୍କର ଭଲ। କିଛି ସେମିତି କିଛି ନାହିଁ, ସେ ସାନ ଭାଇ ଭଳିଆ ପ୍ରେଷ୍ଟିଜ ଦିଅନ୍ତି। ଆଉ ନା, ମୁଁ ତାଙ୍କୁ ଦେଖିଥିଲି 4ଟା ବେଳେ ଶନିବାର ଦିନ, ମେଡ଼ିସିନ ଦୋକାନ ଆସିଥିଲେ, ସେଠି ଦେଖା ହେଇଥିଲା। ବହୁତ ଖରାପ ଲାଗୁଛି, ସେଥିଲାଗି ତ ଆସିଲି। ସେଥିଲାଗି ଆସିଲି ଭାଜପାକୁ ଟିକେ ଦେଖା କରିବି। ଭଲ ଲାଗୁନି ଆମକୁ ନିଜକୁ।